ଆସନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଥାଇଲାଣ୍ଡ ବରକୋଳି ଗଛ ଦେଖେଇବି। ଆସନ୍ତୁ। ଏଇଟା ବହୁତ ଅଳ୍ପ ଫଳ ହେଇଛି, ଯେହେତୁ ଏଇଟା ନୂଆ ଗଛଟା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଠି ତଳେ ବି ହେଇଛି, ଏଇଠି ହେଇଛି। ଏବେ ଆସନ୍ତୁ ଦେଖେଇବି ଡାଲଚିନି ଗଛ, ଯୋଉଟାକି ଆମର ଏ ବର୍ଷ ଦେବଶୁଳି ମେଳାରୁ ଅଣା ହେଇଥିଲା। ନୂଆ ଗଛ ଆଉ ଲଗାଣିଆ ହେଇଛି। ଏଇଟା ଡାଲଚିନି ଗଛ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଚିକୁ ଫଳ ଦେଖେଇବି। ତାର ନୂଆ ନୂଆ କଢ଼ ବି ବହୁତ ହେଇଛି। ଏଇସବୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇସବୁ ବହୁତ ସାରା ହେଇଛି। ଆଉ ଆର ବର୍ଷର ଫଳ 2ଟା ରହିଛି। ଏଇଟା ଗୋଟେ, ଏଇଟା ଆଉ ଗୋଟେ। ଏଇଟା ଫଳ ହେବାରୁ ଏଇଟା ବହୁତ ଦିନ ପରେ ପାଚିଥାଏ, 5ରୁ 6 ମାସ ଭିତରେ ପାଚିଥାଏ। କଣ କରିବ? ହଁ। ଏବେ ଆସନ୍ତୁ ଦେଖେଇବି। ଏଇ ଦେଖନ୍ତୁ, ଆହୁରି ଗୋଟେ ଚିକୁ ଫଳ ଏଠି ହେଇଛି, ମୁଁ ଦେଖିନଥିଲି। ତାପରେ ଯିବା ସପୁରୀ ପଣସ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସପୁରୀ ଗଛ ସବୁ ଲାଗିଛି, ସପୁରୀ ବି ହେଇଛି ସେଇଠି, ସେଇଠି ଗୋଟେ। ତାପରେ ଏପଟେ ଏବେ ଆସନ୍ତୁ ଦେଖେଇବି। ଏଇଟା ବାତାପି ଗଛ, ସେଠି ବଡ଼ ବଡ଼ ସବୁ ବାତାପି ହୁଏ। ତାପରେ ୟା ତଳେ ରହିଛି ହଳଦୀ ଗଛ। ଆମ ବାଡ଼ିରେ ବହୁତ ପ୍ରକାର ଗଛ ଅଛି, ଆପଣ ଆଗକୁ ଆଗକୁ ଦେଖନ୍ତୁ। ଏବେ ଦେଖିବା ଲିଚୁ ଗଛ। ଏଇଟା ଲିଚୁ ଗଛ, ଫଳ ହବ ଏବେ। ଛୋଟ ଛୋଟ ସବୁ ଫୁଲ ହଉଛି, ଦେନ୍ ଫଳ ହବ। ଏଇଠି ଅଛି ସବୁ ଛୋଟ ଛୋଟ ଫୁଲ, ଦେଖନ୍ତୁ ବହୁତ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର। ଏପଟେ ବି ସବୁ ହେଇଛି। ଏବେ ଦେଖନ୍ତୁ ସେଇଟା ଚେରି ଗଛ, ଏଇଟା ଗୁଆ ଗଛ, ତାପରେ ସେଇ ଭିତରେ ତେଜପତ୍ର ଗଛ ରହିଛି। ଚାଲନ୍ତୁ ତା ପାଖକୁ ଯାଇ ଦେଖିବା। ବହୁତ ସାରା ଗଛ, ଚେରି ଗଛ ବହୁତ ବଡ଼ ଗଛଟା। ୟା କିଛି ଦିନ ପୂର୍ବରୁ ଫଳ ହେଇଥିଲା, ବହୁତ ସାରା ଫଳ ହେଇଥିଲା, ଆମେ ସବୁ ଖାଇ ଦେଇଛୁ, ଆପଣମାନେ ତ କେହି ଆସିଲେନି। ଏଇଟା ଗୁଆ ଗଛ, ସେପଟେ ସବୁ ଲାଇନରେ ଗୁଆ ଗଛ ଲାଗିଛି। ଆଉ ଏଇଟା ହେଉଛି ମଲ୍ଲି ଫୁଲ ଗଛ, ୟାର ବାସ୍ନା ବହୁତ ସୁନ୍ଦର ମଲ୍ଲି ଫୁଲ। ତାପରେ ଏଇଟା ହେଉଛି ତେଜପତ୍ର ଗଛ। ତେଜପତ୍ର ଯୋଉଥିରେ ଆପଣ ପକେଇବେ ବହୁତ ସୁନ୍ଦର ବାସ୍ନା ହେଇଥାଏ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ଗୋଟେ ଫଳ ହେଇଛି କିନ୍ତୁ ବହୁତ ସୁନ୍ଦର। ଇଏ ହେଉଛି ନୂଆ ଗଛରେ ଆମ୍ବ। ଏ ଗଛଟିକୁ ମୁଁ ଲଗେଇଥିଲି, ବହୁତ ସୁନ୍ଦର ହେଇଛି। ନାଇଁ ମୁଁ ଲଗେଇନି, ମୋ ସାଙ୍ଗମାନେ ସବୁ ଲଗେଇଥିଲେ, ସେଇଠି ମୋ 70% ଭାଗ ଅଛି, ତ ମୁଁ ଲଗେଇବା ସାଙ୍ଗରେ ସମାନ। ଏଇଟା ହେଉଛି ଲବଙ୍ଗ ଗଛ। ୟା ତଳେ ଶାଗ ଗଛ ଅଛି, ଢମଣା ବାରସ ଶାଗ, ଯାହାକି ବହୁତ ସୁନ୍ଦର, କିନ୍ତୁ ମୁଁ ଖାଇନି। ଆଉ ଏଇଟା ହେଉଛି ଚନ୍ଦନ ଗଛ, ହ୍ୱାଇଟ୍ ଚନ୍ଦନ, ବହୁତ ସୁନ୍ଦର ଦେଖାଯାଉଛି ଗଛଟା। ଦେଖନ୍ତୁ କେତେ ସୁନ୍ଦର ଭାବେ ପତ୍ର ସବୁ ହେଇଛି, ଛୋଟ ଛୋଟ ପତ୍ର। ଆଉ ଏଇଟା ହେଉଛି ଗୁଜୁରାତି ଗଛ, ଫଳ ହେଇଥିଲା ଆମେ ସବୁ ନେଇଯାଇଛୁ। ଏବେ ନୂଆ ନୂଆ ସବୁ ହଉଛି, ଛୋଟ ଛୋଟ ଦେଖାଯାଉନି, କିଛି ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ରୁହ ରୁହ ରୁହ। ଏଇଟା ହେଉଛି ଡାଳିମ୍ବ ଗଛ। ଦେଖନ୍ତୁ ଫୁଲଟି କେତେ ସୁନ୍ଦର ହେଇଛି, ପୁରା ରେଡ୍ ଅରେଞ୍ଜ ଦିଟା ମିଶିକି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଡାଳିମ୍ବ ଫୁଲ। ଏବେ ଚାଲନ୍ତୁ ଦେଖିବା ଗରମ ମସଲା ଗଛ। ଏଇଟା ୟାର ପତ୍ରକୁ ୟୁଜ୍ କରିବାରେ ବହୁତ ସୁନ୍ଦର ବାସ୍ନା ହେଇଥାଏ ଆଉ ଟେଷ୍ଟ ବି ବହୁତ ସୁନ୍ଦର। ଗରମ ମସଲା ଗଛ, ଯାହାକି ସବୁ ପ୍ରକାରର ଗରମ ମସଲାର ଫ୍ଲେଭର ପୁରା ମିଶିକି ଆସେ। ଏବେ ଚାଲନ୍ତୁ ଦେଖିବା ଅଁଳା ଗଛ। ପୁଦିନା ଗଛ, ପୁଦିନା ପତ୍ର ଗଛ, କାଇଁ ଲେମ୍ବୁ। ଓହୋ, ଇଏ ହେଉଛି ସବୁ ଛୋଟ ଛୋଟ ଲେମ୍ବୁ ଅନୁକୂଳ ହେଇଛି, ପୁରା ଛୋଟ ଛୋଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସ୍କ୍ୱାସ୍ ଲେମ୍ବୁ।